Guys, welcome to my YouTube channel Shubhasri A to Z. ଆଜି ଦଶହରାରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଚାଲନ୍ତୁ ଆଜି ଆମେ ଦଶହରାରେ ସ୍ପେଶାଲ ପିଠା ତିଆରି କରିବା। କ'ଣ ନା ମଣ୍ଡା ଆଉ ବିରି ଗୋଜ। କ'ଣ ସବୁ ଦରକାର ନା ଆମେ ପ୍ରଥମେ ପିଠା ତିଆରି କରିବା ପାଇଁ ଚାଉଳ ଚୁନାକୁ ଆମେ ଚୁଲିରେ ଜନ୍ତି ଦେଇକି ରଖିଥିଲୁ। ବର୍ତ୍ତମାନ ତାକୁ ଆଉ ଟିକେ ସୁନ୍ଦର ମାନେ ସଫ୍ଟ କରିବା ପାଇଁ ତାକୁ ମୋ ହାତରେ ଆରାମସେ ଦେଖନ୍ତୁ କେମିତି ଦଳିକି ରଖୁଛି। ତାପରେ ଆମେ ମଣ୍ଡା ପିଠା ତିଆରି କରିବା। ଲାଗି ଯାଉଛି ହାତରେ ତ ଜଷ୍ଟ ହଲକା ପାଣି ଦହେଇକି ଆମେ ତାକୁ ଦଳି ଦେବା। ଦେଲା ପରେ ମଣ୍ଡାକୁ ଆରାମସେ ଆମେ ଗୁଳା କରିଦେଲେ ଏମିତି ଆରାମସେ ଧୀରେ ଧୀରେ ଗୋଲ କରିଦେବା। ଗୋଲ କରିଦେବା ପରେ ଆମେ ଏମିତି ଧୀରେ ଧୀରେ ତାକୁ ଏମିତି ଟିକେ ବଡ଼ କରିଦେବା। କରିଦେଲା ପରେ ଟିକେ ପୁର ଦେଇଦେବା। ପୁର ଦେଇ ସାରିଲା ପରେ ତାକୁ ଆରାମସେ ଆମେ ତିଆରି କରିକି ମଣ୍ଡା ପିଠା ସବୁ ରଖିଛି। ବିରି ଗୋଜ ଏବେ ଏବେ ଆମେ ତାକୁ ଆରାମସେ ଇଏ କରିଦେବା। କରିଦେଲେ ବିରି ଗୋଜ ରେଡ଼ି ହେଇଗଲା। ଏବେ ଆମେ ତାକୁ ସବୁ ସାଇଜ୍ କରିକି ରଖିଦେବା। ଏମିତି ଗୋଟି ଗୋଟି କରି ଆମେ ତିଆରି କରିବା। ତାପରେ ଇଏ କରି ରଖିବା। ଆଉ ଆମେ ଏଇଟାକୁ ଇଟିଲି ଛାଞ୍ଚରେ ଦେଇଛେ। ତାପରେ ଏବେ ବର୍ତ୍ତମାନ ଏଇଟା ଚୁଲିରେ ଆମେ ତିଆରି କରୁଛେ। ତାପରେ ବର୍ତ୍ତମାନ ଆମେ ତାକୁ ଆରାମସେ ଘୋଡ଼େଇ ଦେବା। ତାପରେ କିଛି ସମୟ ପରେ ସେ ପିଠା ରେଡ଼ି ହେଇଯିବ। ଦେଖନ୍ତୁ ପିଠା ଗୁଡ଼ା ରେଡ଼ି ହେଇଯାଇଛି। ଖାଇବା ପାଇଁ ଖାଆନ୍ତୁ ଏବଂ ବନ୍ତୁ ସମସ୍ତଙ୍କୁ। ଆମର ବିରି ଗୋଜ ବି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ। ରହୁଛି ନମସ୍କାର, ଜୟ ଜଗନ୍ନାଥ।